ନିଜେ ମନା କରୁଥିଲା ମୁଁ ବାହା ହେବିନି ବୋଲି ତାପରେ ପୁଣି ଥରେ ତାର କ'ଣ ହେଲା ହଠାତ୍ କିନା ମ୍ୟାରେଜ ହେଲା ମାନେ ହଠାତ୍ କିନା ତ ସେ ବହୁତ ଡିପ୍ରେସନରେ ଥିଲା ମୋତେ ବି କୁହେ ମୁଁ ବିକାଶ ନା ଡାଇରେକ୍ଟ ନଉନି କିନ୍ତୁ ମୁଁ ବି ସକ୍ ହେଇଯାଉଛି ମାନେ ତାଙ୍କ ଭାଇ ଗଲେ ସିଏ ନିଜେ ବି ଜାଣିଛନ୍ତି ତାଙ୍କ ଭାଇ ମୋତେ କେତେ ଭଲ ପାଆନ୍ତି ମୁଁ ବି ସକ୍ ହେଇଯାଉଛି ସିଏ ଏମିତି ଫଲ୍ସ ମାନେ ଷ୍ଟେଟମେଣ୍ଟ ମୋ ପାଇଁ କି ଦେଇ ପାରୁଛନ୍ତି କେମିତି ଯୋଉ ଭାଇ ତାଙ୍କ ପାଇଁ ଏତେ କରିଥିଲେ। ମୁଁ ତ 3 ଦିନ 4 ଦିନ ଥରେ କଥା ହେଇଥିଲି ତାର ସେ ବହୁତ ଡିପ୍ରେସନରେ ଥିଲା ଆଉ ଶେଷ ଥର ପାଇଁ କଥା ହେଇଥିଲି 2ଟା ବେଳେ ମାତ୍ର କହିଲା ଭାଇ ତୁ କୋଉଠି ଅଛୁ ତୁ ମୋ ପାଖକୁ ଆସିପାରିବୁ କି ନାହିଁ ବୋଲି ମୋତେ କହିଲା। ମୁଁ କହୁନି କି ମୁଁ ବିକାଶକୁ ଡାଉଟ୍ କରୁଛି କି ପପୁକୁ ଡାଉଟ୍ କରୁଛି ମୁଁ ଏତିକି କହୁଛି ମୁଁ ଯୋଉ ସମସ୍ତଙ୍କୁ ଫୋନ କରି ତାଙ୍କୁ ଖୋଜିବାରେ ଲଗେଇଲି ମୋର ଗୋଟିଏ ପ୍ରଶ୍ନ ଯୋଉ ଲୋକ ଏତେ ପାଖ ଜାଗାରେ ଯୋଉ ଲୋକ ମିଳିଲା ମୁଁ ଯାହାର ଡେଡ୍ ବଡି ପାଇପାରିଲି ସେଇ ତାକୁ ରାତି ସାରା ବସିକି ପୁଅ ପିଲାମାନେ ଖୋଜୁଥିଲେ ଯେ ତାକୁ ଜିଅନ୍ତା ଅବସ୍ଥାରେ ସେଇଠୁ ପାଇପାରିଲେ। ଚାବିଟା ଫ୍ରିଜ ଉପରେ ଚାବି ଆଉ 2ଟା ମୋବାଇଲ ଥୁଆ ହେଇଥିଲା ଫୋନଟା ଥୋଇ ଦେଇକି ତାପରେ ସେ ଡାଏରୀ ଉପରେ ମୋବାଇଲଟା ଥୋଇଛି ଯେତେବେଳେ ଘର ଖୋଲା ହେଲା ସକାଳେ ତା ଡାଏରୀରେ ରଖିଛି ପ୍ରସ୍ ଉପରେ ଯୋଉ ବାହାଘର ଚେନ୍ ତାପରେ ବାହାଘର ମୁଦି ସବୁ ଜିନିଷ ଥୋଇ ଦେଇକି ଏଇ କଥାଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରଥମେ ଖଣ୍ଡନ କରିବି। ମୁଁ ଡାଏରୀ ନେଇଛି ବିକାଶଠୁ ବିକାଶକୁ ବି ପଚାରି ପାରିବି ବିକାଶ ତାଙ୍କର ସାନ ଭାଇ ଯିଏ ସବୁଥିରେ ଏବେ ପବ୍ଲିକ ବି ଦେଖି ସାରିବେଣି ପପୁ ବିକାଶ ଯୋଉ ମେନସନ କରୁଛନ୍ତି ତାଙ୍କ ସାନ ଭାଇ ସିଏ ହଉଛି ବିକାଶ। ତା ଫ୍ୟାମିଲି ଯେତେବେଳେ ମ୍ୟାରେଜ କଲା ସେ ମୋତେ ବି କହିଲା କି ମ୍ୟାରେଜ କରିକି ମୋର ଏବେ ବାହା ହେବାର ନଥିଲା। ମୋ मेन टार्गेट आलिगेशन टा मुझे लोक आगे रखी पानी मो आलिगेशन नहीं टार्गेट माने मु जो कथा कहूची विकास स्टेटमेंट देइछन जे भाई तांको स्टेटमेंट भी चेंज करिछि 2टा इंटरव्यू देखिली भाई मते फोन करिथिल आगो पुलिस को से डायरेक्ट कहले आ सब बेले भाभी घर रो दायित्व तुलौथिले सब आनी के थौथिले आ सेथि पांगी बोली भाई की चाकरी करो बोली कहउथिले चाकरी पांगी भाई मते कहला तो भाभी मो पे बिजनेस ठीक कर दे तो भाभी मते एमिति कहउछि सेमिति कहउछि जोटा कि तांको मुहरे सब बाहरिया कथा असंभव जोटा कि संपूर्ण रूपे मिछ सेठी कहले मु तांको कहली एमिति एटा असंभव पुलिस को भी कहली।